କହିଦେ কিছু খাইଛୁ নানি କହିଦେ দিদি দিদি ଖାଇଛୁ କହିଦେ এই পাটটা করছো দেখুন হ্যালো হ্যালো କହିଦେ কুর্তি পুষ না না কହ କହ ବିଶ୍ଵା ହ୍ୟାଲୋ କହ ସାଉଣ୍ଡ ବଢ଼ିବ ହ୍ୟାଲୋ କହ ଦେଖା ଖାଲି ମୁଛୁ ମନକୁ ପାଇ ଯାଉଛି ହ୍ୟାଲୋ କରିଦେ ହ୍ୟାଲୋ କଥା ହୋ କଥା ହୋ କଥା ହୋ କଥା ହୋ କ ନାନୀ ନାନୀ କଥା ହୋ ରଖିଦେ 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 ସେ କଥା ହବ ମାମା ମାମା ସେଠି କାକଟି ছিল ପଲେଲୁ ମାମା ମା ଏ ମା ଏ ମା ପାଦନା ପାଦନା ତୁ ପାଦ ତ ସେଠି ପା ଦେ ନା ତୁ ପାଦ ତ ପାପା ଖାଇଛୁ ନା ପାପା ଖାଇଛୁ ହେ ପାପା ନାନୀ କହିଦେ ପାପା ଖାଇଛି କହିଦେ କୁହ ନାନୀ ପାପା ଖାଇଛି ଥାଉ ଥାଉ ଚିରି